ଆପଣମାନେ ଜାଣିଛନ୍ତି କି କାହିଁକି ଚନ୍ଦ୍ର ପ୍ରତି କୃଷ୍ଣ ପକ୍ଷରେ ହ୍ରାସ ପାଏ ଏବଂ ଶୁକ୍ଳ ପକ୍ଷରେ ବୃଦ୍ଧି ପାଏ? ଏହି ରହସ୍ୟ ଗୁଜରାଟର ସୋମନାଥ ମନ୍ଦିର ସହିତ ଜଡ଼ିତ। କେଉଁମାନେ ସୋମନାଥ ଯାଇଛନ୍ତି, କମେଣ୍ଟ କରନ୍ତୁ। ପ୍ରାଚୀନ କାଳରେ ପ୍ରଜାପତି ଦକ୍ଷଙ୍କର 27ଟି କନ୍ୟା ଥିଲେ। ସେ ସମସ୍ତଙ୍କୁ ଚନ୍ଦ୍ରଦେବଙ୍କ ସହିତ ବିବାହ ଦେଇଥିଲେ, କିନ୍ତୁ ଚନ୍ଦ୍ରମାଙ୍କ ହୃଦୟ କେବଳ ରୋହିଣୀଙ୍କ ଉପରେ ରହିଲା। ବାକି ସ୍ତ୍ରୀମାନଙ୍କ ମନ ବହୁତ ଦୁଃଖୀ ହେଲା। ଏହି କଥା ଜାଣି କ୍ରୋଧିତ ଦକ୍ଷ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ, ତୁମର ଉଜ୍ଜ୍ୱଳତା କମିଯିବ ଏବଂ ଶେଷରେ ତୁମେ ନଷ୍ଟ ହୋଇଯିବ। ଅଭିଶାପର ପ୍ରଭାବରୁ ଚନ୍ଦ୍ରଦେବଙ୍କ ଉଜ୍ଜ୍ୱଳତା ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଲା। ଆକାଶରେ ତାଙ୍କର ଆଲୋକ ପ୍ରାୟ ଉଭାଇଗଲା। ହତାଶ ହୋଇ ଚନ୍ଦ୍ରଦେବ ପ୍ରବାସ କ୍ଷେତ୍ର ପହଞ୍ଚି କଠୋର ତପସ୍ୟା ଆରମ୍ଭ କଲେ। ହଜାର ହଜାର ବର୍ଷ ଧରି କେବଳ ଗୋଟିଏ ମନ୍ତ୍ର ପ୍ରତିଧ୍ୱନିତ ହୋଇ ରହିଲା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶେଷରେ ଶିବ ପ୍ରସନ୍ନ ହୋଇ କହିଲେ, ମୁଁ ଅଭିଶାପ ଦୂର କରିପାରିବି ନାହିଁ, କିନ୍ତୁ ମୁଁ ଏହାକୁ ଜୀବନର ଏକ ନିୟମ କରିବି। ତୁମେ କୃଷ୍ଣ ପକ୍ଷରେ ହ୍ରାସ ପାଇବ ଏବଂ ଶୁକ୍ଳ ପକ୍ଷରେ ବୃଦ୍ଧି ପାଇବ। ଏହିପରି ତୁମେ ଅମର ରହିବ। ସେହି ସ୍ଥାନରେ ଶିବ ସୋମନାଥ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରତିଷ୍ଠା ହେଲେ ଏବଂ ଆଜି ମଧ୍ୟ କୁହାଯାଏ, ସୋମନାଥ କେବଳ ଶିବଙ୍କ ବାସସ୍ଥାନ ନୁହେଁ, ବରଂ ଅମର ଚନ୍ଦ୍ରର ରହସ୍ୟ ମଧ୍ୟ। ଆହୁରି ଏମିତି ଷ୍ଟୋରି ଜାଣିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ।